ଯେଉଁମାନେ ରାସନ କାର୍ଡ଼ରେ ସାମିଲ ହୋଇନାହାନ୍ତି ସେମାନଙ୍କ ନାମକୁ ବିଚାର କରାଯାଉନଥିଲା, ସେମାନଙ୍କ ନାମକୁ ବର୍ତ୍ତମାନ ବିଚାର କରାଯିବ। ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର ଅନ୍ୟାନ୍ୟ ଅଛି ଯାହା ଆଧାର କାର୍ଡ଼ରେ ଧରାଯାଇଛି ସେଗୁଡ଼ାକୁ ଅନଇଲିଜିବୁଲ ମାନେ ଅଯୋଗ୍ୟ ବୋଲି ତାଙ୍କୁ ଦର୍ଶାଯାଇଛି। ଆଜି ବାତ୍ୟା ଛାଡ଼ିଯାଉ, କାଲି ପର୍ଯ୍ୟନ୍ତ ପ୍ରଭାତି ପରିଡ଼ା ବି ଘୋଷଣା କରିଦେବେ କେଉଁ ଦିନ ଦୀପାବଳିରେ ଦିଆଯିବ କି ନାହିଁ। ଦେଖନ୍ତୁ, ଚର୍ଚ୍ଚା ଆଲୋଚନା ଯେଉଁ ସମୟରେ ହେବା କଥା ସେତେବେଳେ ଦାନାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। ଆପଣ ଦେଖିବେ ଗତ ସପ୍ତାହେ ଧରି ବିଭିନ୍ନ ପ୍ରକାର ପ୍ରସ୍ତୁତି, IMD ର ଫୋରକାଷ୍ଟ, ଏହାକୁ ନେଇକି ଯେତେବେଳେ ଚର୍ଚ୍ଚା ଜାରି ରହିଛି ଏବଂ ଆପଣ ଦେଖିବେ ଗତ କ୍ୟାବିନେଟ୍ରେ ସୁଭଦ୍ରାର ମାର୍ଗଦର୍ଶିକା ପରିବର୍ତ୍ତନ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେଇଟା ବି ଗୋଟେ ବଡ଼ ଜିନିଷ ଥିଲା, କାହିଁକିନା ଯେଉଁମାନେ ରାସନ କାର୍ଡ଼ରେ ସାମିଲ ହୋଇନାହାନ୍ତି ସେମାନଙ୍କ ନାମକୁ ବିଚାର କରାଯାଉନଥିଲା, ସେମାନଙ୍କ ନାମକୁ ବର୍ତ୍ତମାନ ବିଚାର କରାଯିବ। ଏହା ଛଡ଼ା କେମିତି ଡେବିଟ୍ କାର୍ଡ଼, ଯେଉଁ ସୁଭଦ୍ରା ATM କାର୍ଡ଼ ମିଳିବ ତାହା ମଧ୍ୟ ଆଉ ମିଳିବ ନାହିଁ, କାରଣ କିଛି ଆବଶ୍ୟକତା ନାହିଁ ବୋଲି ସରକାର ଅନୁଭବ କରିଛନ୍ତି। ସୁଭଦ୍ରା ମାର୍ଗଦର୍ଶିକାରେ ତାଙ୍କର କହିଦେଇଛନ୍ତି, ଯେହେତୁ ଆମର ପାଖାପାଖି ସମସ୍ତେ ଆବେଦନ କରିସାରିଛନ୍ତି, ତେଣୁ ଆବେଦନର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଇମ୍ପ୍ଲିମେଣ୍ଟର ମାନେ ଇମ୍ପ୍ଲିମେଣ୍ଟେସନର ଇଏ ରହିଛି ଏବଂ ଆଉ ଦେଖିବେ ପାଖାପାଖି ଯେଉଁ 4-5 ଲକ୍ଷ ଲୋକ ଯେଉଁମାନେ ବୃତ୍ତି ପାଇଛନ୍ତି, ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର ଅନ୍ୟାନ୍ୟ ଅଛି ଯାହା ଆଧାର କାର୍ଡ଼ରେ ଧରାଯାଇଛି ସେଗୁଡ଼ାକୁ ଅନଇଲିଜିବୁଲ ମାନେ ଅଯୋଗ୍ୟ ବୋଲି ତାଙ୍କୁ ଦର୍ଶାଯାଇଛି। ତେଣୁ ଇଲିଜିବୁଲ ବାଲାଙ୍କୁ ନିଶ୍ଚିତ ଭାବରେ ସେମାନେ ଦେବେ। ନିଶ୍ଚିତ ଦୀପାବଳି ଯେତେ ସରକାର ଘୋଷଣା କରିଛନ୍ତି, ଏଇଟା ଗୋଟେ ବଡ଼ ରକେଟ୍ ସାଇନ୍ସ ନୁହେଁ। ସରକାରଙ୍କ ପକ୍ଷରୁ ଆପଣ ଭାବନ୍ତି ଯେ ସେ ଡିପାର୍ଟମେଣ୍ଟର କାମ ଚାଲିଛି, ଆପଣ କହିବା କଥା ଯେ ପ୍ରଭାତି ପରିଡ଼ା କାହିଁ ଘୋଷଣା କରିନାହାନ୍ତି। ଆଜି ବାତ୍ୟା ଛାଡ଼ିଯାଉ, କାଲି ପର୍ଯ୍ୟନ୍ତ ପ୍ରଭାତି ପରିଡ଼ା ବି ଘୋଷଣା କରିଦେବେ କେଉଁ ଦିନ ଦୀପାବଳିରେ ଦିଆଯିବ କି ନାହିଁ।